ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବଂ ସକ୍ରିୟ ମୌସୁମୀ ପ୍ରଭାବରେ ଓଡ଼ିଶା ଉପକୂଳରେ 14 ଏବଂ 15 ଅଗଷ୍ଟରେ ପବନର ବେଗ ଘଣ୍ଟା ପ୍ରତି 40 ଓ 50 କିମି ରହିବାର ସମ୍ଭାବନା ଥିବାରୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଓଡ଼ିଶା ଉପକୂଳରେ ମାଛ ମାରିବା ପାଇଁ ସମୁଦ୍ରକୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଘେରାବନ୍ଦୀରେ ଥିବା ମାଲଗୋଦାମ ବେହେରା ସାହି, ଛତ୍ରବଜାର ଜାଲୁଆ ସାହି ଓ ତେଲୁଗୁ ବସ୍ତିର ବାସିନ୍ଦାମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ ଯୋଗାଇବା ପାଇଁ ବସ୍ତି ବାସିନ୍ଦା ମିଳିତ ମଞ୍ଚ ତରଫରୁ ସିଏମ୍ସି ଅଫିସରେ ଧାରଣା। ନୂଆପଡ଼ାଠାରୁ କାଳିଆବୁଦା ଜଗନ୍ନାଥ ସଡ଼କ ରାସ୍ତାକୁ ଚାରିଥାକିଆ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଥିବା ବେଳେ ପୂର୍ତ୍ତ ବିଭାଗ ଡିଭିଜନ 2ର ଯନ୍ତ୍ରୀ ଏବଂ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ତାହା ଧାର୍ଯ୍ୟ ତାରିଖ ଟପି ଯାଇଥିଲେ ମଧ୍ୟ ରାସ୍ତା କାମ ସରିନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ବିଭାଗୀୟ କର୍ତ୍ତୃପକ୍ଷ ସ୍ଥାଣୁ ନେଇ ଆଜି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ନିଜେ କ୍ଷେତ୍ର ପରିଦର୍ଶନ କରିଥିଲେ। କାମ ନିମ୍ନମାନର ଏବଂ ବିଳମ୍ବକୁ ନେଇ ନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ମହାପାତ୍ରଙ୍କୁ ଏହି ରାସ୍ତା କାମର ବିଭିନ୍ନ ସମସ୍ୟା ଉପରେ ପଚାରି ବୁଝି ବିରକ୍ତି ଭାବ ପ୍ରକାଶ କରିଥିଲେ। ଏ ସମ୍ବନ୍ଧରେ କିଛି ସାମ୍ବାଦିକ ଉକ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲା ବେଳେ ବିଭାଗୀୟ ଅଧିକାରୀ କୌଣସି ଉତ୍ତର ନଦେଇ ମୁହଁ ବୁଲାଇ ଚାଲିଯାଇଥିଲେ।